ଆଜି ଆଞ୍ଚଳିକ ମହାବିଦ୍ୟାଳୟ ପାଟନାଠାରେ ଖେଳ ପଡ଼ିଆରେ ବାର୍ଷିକ କ୍ରୀଡ଼ା ଉତ୍ସବରେ ସିଲଭର ଜୁବଲି ପାଳନ କରାଯାଇଛି। ଏହି ସିଲଭର ଜୁବଲିରେ ମୁଖ୍ୟ ଅତିଥି ଭାବେ ପାଟନାର ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ପାଟନା କଲେଜର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁ, ଅଧ୍ୟାପକ ହଳଧର ସାହୁ, ଅଧ୍ୟାପିକା ସୁଚିସ୍ମିତା ଦାସ ଏବଂ ଅଧ୍ୟାପିକା ସଙ୍ଗୀତା ବେହେରା, ସଂଯୋଜକ ଅଧ୍ୟାପକ ଅଶ୍ୱିନୀ କୁମାର ସାହୁ ଏବଂ କ୍ରୀଡ଼ା ଶିକ୍ଷକ ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ ପ୍ରମୁଖ ଶୋଭାମଣ୍ଡନ କରିଥିଲେ। ନିମନ୍ତ୍ରିତ କ୍ରୀଡ଼ା ଶିକ୍ଷକମାନେ ସମରେନ୍ଦ୍ର ମହାନ୍ତ, ନକୁଳଚନ୍ଦ୍ର ମହାନ୍ତ, ବାସୁଦେବ ସାହୁ, ସୁଶାନ୍ତ କୁମାର ମହାନ୍ତ ଏବଂ ଦିବ୍ୟଜ୍ୟୋତି ମହାନ୍ତ ଯୋଗ ଦେଇଥିଲେ। କଲେଜର ସମସ୍ତ ଅଧ୍ୟାପକ, କର୍ମଚାରୀ, ବାଳକ ବାଳିକାମାନେ ମଧ୍ୟ ଉପସ୍ଥିତ ଥିଲେ। କ୍ରୀଡ଼ାରେ ବାଳକ 200 ଏବଂ ବାଳିକା 300 ଉପସ୍ଥିତ ଥିଲେ। କ୍ରୀଡ଼ାରେ 100 ମିଟର ଦୌଡ଼, 200 ମିଟର ଦୌଡ଼, ଲଙ୍ଗ ଜମ୍ପ ଥିଲା। ଭଲିଟର 20 ଜଣ ବାଳକ, 10 ଜଣ ବାଳିକାମାନେ ମଧ୍ୟ ଏନ୍ସିସି ତରଫରୁ ସଞ୍ଚାଳନ କରୁଥିଲେ। କେନ୍ଦୁଝର ପାଟନାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ। ଅଞ୍ଚଳ ପାଇଁ 25 ବର୍ଷରେ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ 25 ବର୍ଷରେ ପଦାର୍ପଣ କରିଛି। ଆଜିକାର ଏ ଐତିହାସିକ ଦିନରେ 1994 ମୁଁ ଜଣେ ସଫଳ କ୍ରୀଡ଼ାବିତ୍ ହେବି ଏ ଶବ୍ଦ ଯେତେବେଳେ ହୃଦୟରୁ ବାହାର କରିବେ, କୌଣସି ଶକ୍ତି ନାହିଁ ଆପଣଙ୍କୁ ସଫଳତାର ପଛକୁ ଟାଣି ଦେବା ପାଇଁ। ମୋ ନାଁ ହେଉଛି ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ଆଞ୍ଚଳିକ ମହାବିଦ୍ୟ ସ୍ୱାମୀ ପାଟନାର କ୍ରୀଡ଼ା ଶିକ୍ଷକ। ଆଜି ହେଉଛି ଆମର 25ତମ ଏବଂ ସିଲଭର ଜୁବଲି ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଏଥିରେ ପାଟନାର ବିଧାୟକ ଜଗନ୍ନାଥ ନାୟକ ଆସିକି ଉଦ୍ଘାଟନ କରିଥିଲେ। ଆମର +3ର ଏହା ଖେଳ ଚାଲିଛି, ଯେଉଁଟାକି ଏହାପରେ ପରବର୍ତ୍ତୀ ସମୟରେ ୟୁନିଭର୍ସିଟି ପାଇଁ ସିଲେକ୍ସନ୍ ହେବେ ପିଲା। ଆମର ଆଥଲେଟିକ୍ର ବିଭିନ୍ନ ପ୍ରକାର ଇଭେଣ୍ଟ, 100 ମିଟର, 200 ମିଟର, 400 ମିଟର, ଲଙ୍ଗ ରନ୍, 1500 ମିଟର, 500 ମିଟର ସବୁ ଖେଳ ହେବ। ପିଲା ସିଲେକ୍ସନ୍ ହୋଇକି ସେଥିରେ ଭାଗ ନେବେ। ବିଗତ ବର୍ଷମାନଙ୍କରେ ମଧ୍ୟ ଆମର ପିଲାମାନେ ବିଭିନ୍ନ ଆଥଲେଟିକ୍ ମିଟ୍ରେ ଆମେ ଚମ୍ପିଆନ୍ ହୋଇଛୁ ଏବଂ ପିଲାମାନେ ବିଭିନ୍ନ କୃତିତ୍ୱ ଅର୍ଜନ କରି ଆଜି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ସେମାନେ ଚାକିରି କରିଛନ୍ତି, ଯେଉଁଟାକି ଆମ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି।